ବେରାବୁ, ମୁଁ ଅଧଘଣ୍ଟା ପରେ ଯାଉଛି। ଏ ଦାସ ବାବୁ ମୋ ଘରେ ଅଛି, ତାଙ୍କ ପୁଅଟାକୁ ଟ୍ୟୁସନ କରିକି ସାରିକି ଯାଉଛି। ଆଉ ହଁ, ଏଇ ସମୟରେ ଲିଜାକୁ କହିବ ସେ ଭୁବନେଶ୍ୱର ସ୍ମାର୍ଟ ସିଟି ଉପରେ ଗୋଟେ ଇଂଲିଶରେ ଏସେ ଲେଖୁଥିବ ଆଉ। ଗଲେ କଥା ହବ ଆଉ। ସାର୍ ନମସ୍କାର। ନମସ୍କାର। ହଁ ବେହେରା ବାବୁ, ସେ ପିଲା ଆସିଲାଣି ତ? ହଁ, ଗଲେ କଥା ହେବା। ହଁ, ଦରମା କଥା ତ? ହଁ, ଦବ। ଆଉ କିରେ ଗେଣ୍ଡୁ। ସାର୍। ମୁଣ୍ଡରେ ହେଡ୍ କ୍ଲିପ୍, ଜିନ୍ ପ୍ୟାଣ୍ଟ, ଏ କଣ? ତୋର ପାଠ ସାଠ କିଛି ହଉନି ଦେଖୁଛି। ସାର୍, ଆଜି ଗୋଟେ ପାର୍ଟି ଚାଲିଥିଲା ତ, ସେଇଥିପାଇଁ ସାର୍। ଆଉ ସିଆଡେ ତୋର ପାର୍ଟି ହଉଛି, ଇଆଡେ ମତେ ଚା କପ୍ ଟେ ମିଳିଲାନି। ସାର୍, ଆପଣଙ୍କୁ ବି ଲାଜ ସରମ ଟିକେ ନାହିଁ? ମୋ ଭଳିଆ ଛାତ୍ରକୁ ପଢିବା ପାଇଁ ଆପଣ ଡେଲି ପଢି ଆସୁଛନ୍ତି। ମୋ ବାପାର ବି ଗୋଟେ କାଣ୍ଡ ଜ୍ଞାନ ନାହିଁ। ଦେଖୁଛି ପୁଅ ତିନି ତିନି ଥର ହେଲାଣି ମେଟ୍ରିକ ହିଡ଼ ଡେଇଁ ପାରୁନି, ତଥାପି ଡେଲି କହୁଛି ସ୍କୁଲ ଯା, ପାଠ ପଢ, ଟ୍ୟୁସନ ଯା। ଆଉ ଆପଣ ଅନେଇକି ବସିଛନ୍ତି, ସେ ବୁଢା ଆସିବ, ଆପଣଙ୍କୁ ଚା ଦବ। ଗୋଟେ ଭଲ ପ୍ରହସନ ଆପଣ ଲଗେଇଛନ୍ତି ଆମ ଘରେ। ଆଉ କିରେ ଗେଣ୍ଡୁ। ସାର୍। ଇଏ ମୁଁ ତ ସବୁଦିନ ତମ ଘରକୁ ଆସୁଛି, ତୋର ତ ପାଠରେ କିଛି ଧ୍ୟାନ ନାହିଁ ମୁଁ ଦେଖୁଛି। ତୁ ପ୍ରତିଦିନ ସ୍କୁଲ କେମିତି ଯାଉଛୁ? ସାର୍, ସେଇଟା ହେଲା ସେଣ୍ଟର ଉପରେ ଖେଳ। ସାର୍, ଆକ୍ଚୁଆଲି ମୋ ବାପାର ଆଉ ଗୋଟେ ଆଇଡିଆ ଲଗେଇଛି। ଦେଖିଲା ପୁଅ 3 ବର୍ଷ ହେଲା ମେଟ୍ରିକ ପାସ୍ କରିପାରୁନି, ମାନେ ଇଏ ଆଉ ଜୀବନରେ ଆଉ କିଛି କରିପାରିବ ନାହିଁ। ତେଣୁ ସେ କହିଲା, ଏଇଭଳିଆ ରେଗୁଲାରଲି ମୁଁ ଯଦି ପୁଅକୁ ସ୍କୁଲ ପଠେଇବି, ତାହେଲେ ପୁଅ କଣ କରିବ ନା, ଯୋଉ ଆମର ସିଟି ପାସ୍ କରିକି ନୂଆ ନୂଆ ମାଷ୍ଟରାଣୀ ମାନେ ଆସୁଛନ୍ତି, ଓହୋ ହଁ। ସେଇମାନଙ୍କ ସାଙ୍ଗରେ ଯଦି ଗୋଟେ ଫିକ୍ସ କରିକି ଲାଇନ କ୍ଲିୟର କରେଇଦେଲା, ତାହେଲେ ପୁଅର ଲାଇଫ ଟା ବନିଯିବ। ଆଉ ଆପଣ ତ ଜାଣିଛନ୍ତି ଆଜିକାଲି ଝିଅ ମାନଙ୍କର ଯେତେ ଅଭାବ। ହଁ ହଁ ତେଣୁ ଗୋଟେ ଭଲ ମାଲ ମିଳିବାଟା କେଡେ କଷ୍ଟ, ଆପଣ ତ ଜାଣିଥିବେ ସାର୍। ଆଉ ମୁଁ ଆପଣଙ୍କୁ କଣ କହିବି? ଧନ୍ୟରେ ତୁ ଆଉ ତୋ ବାପା। ହଉ ଛାଡ, ତୁ ପାଟି କାହିଁ ଦେଉଥିଲୁ? ସାର୍, ଆକ୍ଚୁଆଲି ଷାଣ୍ମାସିକ ଖାତା ଦେଖା ହେଲା ତ, ସେଇ ଖୁସିରେ ମୁଁ ଟିକେ ସାଙ୍ଗମାନଙ୍କୁ ପାଟି ଦେଇଦେଲି। ଆଉ ଆରେ, ଷାଣ୍ମାସିକ ଖାତାରେ କଣ ହେଲା? କଣ ଲେଖା ଲେଖି କରୁଛୁ ତ? ହଁ ସାର୍, ଏମିତିକା ଲେଖିଛି ଯେ ଆମର ଇତିହାସ ସାର୍ ଆଜି ଇତିହାସ ଖାତା ଦେଖେଇଲେ। ସାର୍ କହିଲେ ଯେ ତାଙ୍କର ଜ୍ଞାନ ନାହିଁ ବୋଲି ମୋର ଖାତା ସେ ଦେଖିପାରିବେ ନାହିଁ। ଆରେ, ଏମିତି କଣ ତୁ ଲେଖିଲୁ କି? ସାର୍, ଆପଣଙ୍କର ମନେ ଥିବ, ପରୀକ୍ଷାରେ କୋଶ୍ଚିନ୍ ପଡିଥିଲା, ପାନିପଥ ଯୁଦ୍ଧ କେବେ ଆଉ କାହିଁକି ହେଇଥିଲା? ସେଇଟା ତ ମୁଁ ପ୍ରାଞ୍ଜଳ ଭାବରେ ତୁ ବୁଝେଇଥିଲି। ସାର୍, ନିହାତି ଭାବରେ ଆପଣ ବୁଝେଇଥିବେ, କିନ୍ତୁ ମନେ ଥିବ କଣ? ନୂଆ ବର୍ଷଟା ସେଣ୍ଟର ଉପରେ ଗଲା। ଓ ହଁ ହଁ ନୂଆ ବର୍ଷରେ ଆପଣ ବାପାଙ୍କୁ କହିବେନି, କଣ କି? ଟିକେ ହେଇଯାଇଥିଲା ସାର୍। ଏଇଟା ମୁଁ ଜାଣିଛି ତ ତୁ କରୁଛୁ ଆଉ। ସାର୍, ହ୍ୟାଙ୍ଗ ଆଉଟ୍ ଯାଉ ଯାଉ 9ଟା ହେଇଗଲା। ସାଙ୍ଗେ ସାଙ୍ଗେ ରେଡି ହେଇକି 10ଟା ବେଳକୁ ପରୀକ୍ଷା ସାର୍। ଲେଖିଲୁ ତ ପରୀକ୍ଷାରେ? ହଁ ସାର୍, ଆପଣଙ୍କ ଛାତ୍ର ମୁଁ ସାର୍ ଛାଡିବି? ଏ, ମୁଁ ଜାଣିଛି ଆଉ, ଲେଖିଦବୁ ତୁ ଆଉ। 30 ପେଜ ସାର୍, ପାନିପଥ ଯୁଦ୍ଧ ଉପରେ ଲେଖିଲି। 30 ପେଜ? ହଁ ଆରେ, ସାର୍। କଣଟେ ଲେଖିଲୁ? ସାର୍, ଆକ୍ଚୁଆଲି ମୁଁ ଯାଉ ଯାଉ ଠିକ ମୁଁ ବାହାରୁଛି, ମୋ ଜେଜେମା ଟିଭିରେ ମହାଭାରତ ଟା ଦେଖୁଥିଲା। ତେଣୁ ସବୁ ପୁରା ମହାଭାରତ ଯୁଦ୍ଧଟାକୁ ଲେଖିଦେଲି। ଆଉ ଆଁ? ସାର୍, ଲେଖିଦେଲି ଯେ ମହାଭାରତ ଯୁଦ୍ଧର ଅନ୍ୟ ନାମ ହେଲା ପାନିପଥ ଯୁଦ୍ଧ। କଣ? ଶହ ଶହ କୌରବ ସୈନ୍ୟ ଆଉ କୌରବ ଭାଇମାନଙ୍କୁ ମୃତ ଦେଖିକି ମାମୁଁ ଶକୁନି ଆଉ ଭଣଜା ଦୁର୍ଯ୍ୟୋଧନ ଏମାନେ କାନ୍ଦି କାନ୍ଦି ମହାଭାରତ ରଣ ସମରରେ ଜଳରେ ଏକ ପଥ ସୃଷ୍ଟି କରିଦେଲେ। ତାପରେ? ସେଇଥିପାଇଁ ମହାଭାରତ ଯୁଦ୍ଧର ଅନ୍ୟ ନାମ ହେଲା ପାନିପଥ ଯୁଦ୍ଧ। ଆରେ, ସେ ମାଷ୍ଟର ତ ତୋ ଖାତା ଦେଖିବାକୁ ମନା କଲା, ମୋର ତ ଜ୍ଞାନ ନାହିଁ ତତେ ଆଉ ପଢେଇବା ପାଇଁ। ସାର୍, ଆପଣ ମାନୁଛନ୍ତି ତ ମୁଁ ଗୋଟେ ଇଣ୍ଟେଲିଜେଣ୍ଟ ବୟ ବୋଲି? ଇଡିଏଟ, ବେକାର କଥା।